অঁ ষ্টুডেণ্টছ অফ এজুকেশ্যন প্লছ টু চেকেণ্ড ইয়াৰ আছৰ দেখ এই টুৱেণ্টি টুৱেণ্টি ওৱানৰ কোৱশ্চন পেপৰ ৰ কোৱশ্চিন আনচৰছৰ আনচৰছ মই তুমি কয় যাওঁ এম চিকু কোডিয়ে মাৰ্ক আছোঁ তুমি পৰীক্ষাৰ আচ্ছা তা বিষ আমি চৰ্চা কৰিব কোচ্চন নম্বৰ ওৱান দেখ মই পঢ়ুচোন কেশচিন নম্বৰ ওৱান হ'ল তুম ধন সম্পত্তি তোমাৰ নুহে এখন উক্তিটিৰ প্ৰৱক্ত কি মানে কি রাইট পিলা এক গান্ধী দুই গোপবন্ধু তিন রুষ চারি বেবেকানন্দ তো আনসার কন হব পিল গান্ধী রাইট এক নম্বর আনসার গান্ধী তাপরে যা গান্ধীজি শ্রম মর্যাদা উপরে বিশ্বাস বলি নিম্নক্ত কেউ প্রসঙ্গ রু সূচনা মিলে দেখ আচ্ছা এক কুটির শিল্প কেন্দ্রিক শিক্ষা দুই ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟାବେଶିତ କର୍ମ ବିଭାଜନ ନା ତିନି ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା ନା ଚାରି ସ୍ୱଦେଶୀ ଆତ୍ମନିର୍ଭରଶୀଳତା ତ ଆନ୍ସର ହେବ ପିଲାମାନେ ଚାରି ନମ୍ବର ସରି ଆନ୍ସର ପିଲାମାନେ ହଁ ଚାରି ନମ୍ବର ସ୍ୱଦେଶ ଓ ଆତ୍ମନିର୍ଭରଶୀଳତା ଠିକ ଅଛି ତାପରେ ଆମେ ଯିବା ନେକ୍ସଟ ଏ ବି ସି ନମ୍ବରକୁ ଯିବା ନିମ୍ନକ୍ତ କେଉଁଟି ପଛରେ ରୁଷଙ୍କର ସମର୍ଥନ ନାହିଁ ଏକ ସ୍ୱତଃ ପ୍ରଭୃତ ବିଚାର ଦୁଇ ସ୍ୱାଭାବିକ ପ୍ରଭୃତି ତିନି ଯୁକ୍ତିଯୁକ୍ତ ବିଚାର ଚାରି ଆଦିମ ଆବେଗ ତ ଆନ୍ସର ହଉଛି ପିଲାମାନେ ଚାରି ଆଦିମ ଆବେଗ ହେଲା ନେକ୍ସଟ ଯିବା ପିଲାମାନେ ଚାରି ନମ୍ବର পিলা মানু দুকর্ম দূরে রখ প্রত্যক্ষ সদগুণ শিক্ষা দিয়ে নাহি আচ্ছা তো আখ উক্তিটি রবক্তা কিছু যে পিলা মানুষ দুষ্কর্ম রু দূরে প্রত্যক্ষ সদ্গুণ শিক্ষা দিও না কি গাধী দুই রুষ তিন গোপবন্ধু চারি ট্যাগর তো আনসর হা দুই ঋষ ତାପରେ ଯିବା ଇ ନମ୍ବର କିଏ ସତ୍ୟବଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏକ ଉତ୍କଳ ମଣି ଗୋପବନ୍ଧୁ ଦାସ ଦୁଇ ପଣ୍ଡିତ ନୀଳକଣ୍ଠ ଦାସ ତିନି ଆଚାର୍ଯ୍ୟ ହରିହର ଚାରି ପଣ୍ଡିତ ଗୋଦାବରୀଶ ମିଶ୍ର କିଏ ଥିଲେ ପିଲାମାନେ ଆନ୍ସର ହେବ ଦୁଇ ନମ୍ବର ପଣ୍ଡିତ ନୀଳକଣ୍ଠ ଦାସ ଠିକ ଅଛି ତାପରେ ଯିବା ପିଲାମାନେ ଏଫ୍ ନମ୍ବର ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ ଏକ ଶିକ୍ଷଣ ଏକ ଆଚରଣ ଗତ সাময়িক পরিবর্তন দুই শিক্ষণ এক স্বয়ং বাচক আচরণ তিন শিক্ষণ পরিপকতা কু বুঝা চারি শিক্ষণ অল্পবহুত বহুত আচরণগত পরিবর্তন কু বুঝায়ে না কে পচার তো পিলা মানে আনসর হব চারি নম্বর শিক্ষণ অল্পবহুত বহুত চির আচরণগত পরে হব রাইট নেক্সট থাকা পিলা মানে জি নম্বর দেখ কেউটি শিক্ষণ কু প্রভাবিত করু বা এক গুরুত্বপূর্ণ কারক নোহে পছক নুহে লগেদ পক্ষে তো এক শিক্ষার্থীর শারীরিক ও মানসিক স্বাস্থ্য দুই শিক্ষার্থী রারিবারিক পৃষ্ঠভূমি তিনি শিক্ষার্থী পাক শিক্ষণ প্রস্তুতি চারি শিক্ষার্থী ସଜାତ ସାମର୍ଥ୍ୟ ଓ ଶକ୍ତି ତ ଆନ୍ସରଟି ହବ ପିଲାମାନେ ତିନ ନମ୍ବର ତିନ ନମ୍ବର ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି ଆଚ୍ଛା ଚାଲ ଏବେ ଯିବା ନମ୍ବରକୁ ଏଇଠି ଦେଖ ପିଲାଟିଏ ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣ ତତ୍ଵର ଉଦାହରଣ ଏକ ଶାସ୍ତ୍ରୀୟ ଅନୁସନ୍ଧାନ ଅନୁବନ୍ଧନ ଦୁଇ ଆ ପ୍ରଜନ୍ନ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ତିନି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଚାରି ଅଭିପ୍ରେରଣାତ୍ମକ ଶିକ୍ଷଣ ବୋଲି ସେ ପଚାରୁଛି ତ ଆନ୍ସର ହବ କଣ ପିଲାମାନେ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ଦୁଇ ନମ୍ବରଟା ହବ ଏଚର ନେକ୍ସଟ ଯିବା ପିଲାମାନେ ଆଇ ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ ଲାଗି ଲକ୍ଷ୍ୟ ହାସଲ କରେ ଏହାକୁ କଣ କୁହାଯାଏ ଏକ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଦୁଇ ଅନ୍ତର୍ଦୃଷ୍ଟି ଶିକ୍ଷଣ ତିନି ଶାସ୍ତ୍ରୀୟ ଅନୁବନ୍ଧନ ଆଧାରିତ ଶିକ୍ଷଣ ଚାରି ଅନୁକରଣ ମାଧ୍ୟମରେ ଶିକ୍ଷଣ ବୋଲି ପଚାରୁଛି ପିଲାମାନେ ଏଇଟା ହେବ ତମର ଦୁଇ ନମ୍ବର ଅନ୍ତର୍ଦୃଷ୍ଟି ଶିକ୍ଷଣ ବୁଝିଲ ତାପରେ ଯିବା ଯେ ନମ୍ବର ଅଭିପ୍ରେରଣା ବୃତର প্রথম সপানটি কন এক লক্ষ্য দুই ইচ্ছাশক্তি তিন প্রযোজন্য চারি সয়োজন চারি প্রোৎসাহন তো আনসর হব কম পিলা মানে তিন উম প্রয়োজন তারপরে নেক্সট কোশ্চিনটা দেখো পিলা এইটা ইম্পর্টেন্ট কোয়েশ্চিনটা প্রায় সবক্ষার আসছি ভারতীয় সংবিধান কেউ ধারে শিক্ষা অধিকার র সূচনা দিয়ে ଧାରା ପଇଁଚାଳିଶ ଦୁଇ ଧାରା ଏକୋଇଶ ବ୍ରାକେଟରେ ଏ ତିନି ଧାରା ଏକୋଇଶ ଆଉ ଚାରି ଧାରା ଅଣେଇଶ ତ ଆନ୍ସର ପିଲାମାନେ ଏଇଟା ହେବ ଧାରା ଏକୋଇଶ ବ୍ରାକେଟରେ ଏ ବୋଲେ ଦୁଇ ନମ୍ବରଟା ହେବ ତ କେର ଆନ୍ସର କ'ଣ ହେଲା ଦୁଇ ନମ୍ବର ଆଚ୍ଛା ନେକ୍ସଟ ଯିବା ପିଲାମାନେ ଅଛି ତମର ଏଲ୍ ନମ୍ବର କୋଶ୍ଚିନ୍ଟା ଦେଖ ମନେ କର ବାର ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପଢ଼ା ଛାଡ଼ି ଦେଇଛି ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀରେ ନାଁ ଲେଖାଇବାକୁ ପଡ଼ିବ ବାସ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚନ ପିଲାମାନେ ତ ସେ ଉତ୍ତର ପଚାରୁଛି ଏକ ତୃତୀୟ ଶ୍ରେଣୀ ଦୁଇ ପଞ୍ଚମ ଶ୍ରେଣୀ ତିନି ଷଷ୍ଠ ଶ୍ରେଣୀ ଚାରି ସପ୍ତମ ଶ୍ରେଣୀ ତ ଆନ୍ସର ହେବ କ'ଣ ପିଲାମାନେ ସପ୍ତମ ଶ୍ରେଣୀ ଚାରିଟା ହେବ ନେକ୍ସଟ ଆମ ଦେଖ ଗୋଟେ ଗାଁର ଦୁଇଟି ପଡ଼ାରେ ଛଅରୁ ଚଉଦ ବର୍ଷର ପଚାଶ ଜଣ ଏବଂ ଷାଠିଏ ଜଣ ପିଲା ଥିଲେ ସେମାନଙ୍କ ମଧ୍ୟରୁ ଅଠାଅଶୀ ଜଣ ପିଲା ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନାଁ ଲେଖାଇଥିଲେ ତେବେ ପିଲାମାନଙ୍କର ନେଟ୍ ନାମ ଲେଖା ହାର କେତେ ବୋଲି ପଚାରୁଛି ପିଲାମାନେ ଏକ ଅଶୀ ପ୍ରତିଶତରୁ ଅଶୀ ଅଧିକ ଅଶୀ ପ୍ରତିଶତରୁ କମ୍ ଦୁଇ ତିନି ନମ୍ବରରେ ଅଶ ପ୍ରତିଶତ ଚାରି ନମ୍ବରରେ ଅଠାଅଶୀ ପ୍ରତିଶତ ତ ଏଟା ପିଲାମାନେ ଆନ୍ସର ହେବ ଅଶୀ ପ୍ରତିଶତ ରାଇଟ ଆକୁ ତମେ କାଲକୁଲେସନ୍ କର ଜଣାପଡ଼ିଯିବ ନେକ୍ସଟ ଯିବା ଏନ୍ କେଉଁଠି ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ ଦେଖ ପିଲାମାନଙ୍କୁ ଜାଗାକୁ ନୁହେଁ ଦେଉଥିବା ଜାଗ ତମକୁ ବଡ଼ ସତର୍କତାର ସହିତ କରିବାକୁ ପଡ଼ିବ ଠିକ ଅଛି ତ ଆନ୍ସର ଦେଖ ଏକ ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀକୁ ଆସନ୍ତି ସେମାନେ ନା ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀରେ ଅଂଶଗ୍ରହଣ କରନ୍ତି ତିନି ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି ନା ଚାରି ନମ୍ବର ସମସ୍ତ ଶିକ୍ଷାର୍ଥୀ ନିଜର ସାଧ୍ୟ ମୋତେ ପ୍ରାଥମିକ ଶିକ୍ଷା ଶେଷ କରନ୍ତି କେଉଁଟା ହେବ ପିଲାମାନେ ତିନି ନମ୍ବର ହେବ ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି ତାପରେ ଚାଲ ପିଲାମାନେ ଓ ନମ୍ବରକୁ ଯିବା ଆତ୍ମ ସଂଶୋଧନ ନିମନ୍ତେ ସୂଚନା ଓ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କଣ କୁହାଯାଏ ଏକ ସର୍ଜନାତ୍ମକ ଚିନ୍ତନ ଦୁଇ ସମାଲୋଚନାତ୍ମକ ଚିନ୍ତନ ତିନି ଆତ୍ମସଚେତନତା ଚାରି ସମସ୍ୟା ସମାଧାନ ବୋଲି ପଚାରୁଛି ତ ଆର ଆନ୍ସର ହେବ ପିଲାମାନେ ଦୁଇ ନମ୍ବର ସମାଲୋଚନାତ୍ମକ ଚିନ୍ତନ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କା ପିଲାମାନେ ନେକ୍ସଟ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ ଦେଖ ପରିସଂଖ୍ୟାନରୁ ଆସିଛି ପରିସଂଖ୍ୟାନ ଏଇଟା ପି ନମ୍ବର ପରିସଂଖ୍ୟାନ ସମ୍ବନ୍ଧିତ ଠିକ କଥାଟି କଣ ଚାରିଟା ଦେଇଛି କୋଉଟା ଠିକ କୁହ ବୋଲି ପଚାରୁଛି ପିଲାମାନେ ଦେଖ ଏକ ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ ଦୁଇ କାରଣ ଫଳାଫଳ ସମ୍ପର୍କ ପ୍ରମାଣ পৰিসংখ্যান এক আচ্ছা ন তিনি পাৰিংখান এক যথোচিত বিজ্ঞান নুহে ন চাৰি পাৰিংখ্য়ান সিদ্ধান্ত নিৰ্ণয় কৰিব সম্ভাৱ্য বিজ্ঞান তি আৰ আনচৰ হ'ব পিলা মানে এক নম্বৰটা কণ সংখ্যাৎক তথ্য সংগ্ৰহ হেঁচা পৰিসংখ্যান বল তুমি লিখব তাপরে নেওয়া পিলাম ক্যু নম্বরটা কেন্দ্রীয় প্রবণতা মধ্যে কেউটি বিতরণর কেন্দ্র বলে যায় এক মধ্যমা দুই মধ্য তিনি উভয় মধ্যমা ও মধ্য চারি গরিষ্ঠক তো আনসার হব কোন মধ্যমা হব পিলা মানে আনসারটা এক হব মধ্যমা রাইট তাপরে যা গোট গণিত পিলা মানে

ताकि सत्र आप्लाय तुम का पाने ओके स्टूडेंट्स ये तुम समस्त एमसी क्यू क्वेश्चि ओके थैंक यू वेरी मच थैंक यू वेरी मच फर वाचिंग प्लीज लाइक एंड सब्सक्राइब फॉर गेटिंग मोर एमसी क्यू क्वेश्चिन्स फर यू प्लस टू स्टूडेंट्स फॉर ऑल द डिफरेंट सब्जेक्ट्स ओके स्टूडेंट्स थैंक यू वन थैंक यू ओं अगेन